ସଫଳ କରାଯାଇପାରୁନାହିଁ। ଅତ୍ୟନ୍ତ ଦୁଃଖ ହୋଇଥିବା ବିଷୟ ତୁରନ୍ତ ସେମାନଙ୍କ ବରିଷ୍ଠ ଯିବାର ଆବଶ୍ୟକତା ଅଛି। ସମପରି ଭାବରେ କିଛି ଗ୍ରେଡ୍ ପେ ଅସଙ୍ଗତି ଅଛି। 2800, 2200 ଏବଂ 1900 ଗ୍ରେଡ୍ ପେ ସମସ୍ତଙ୍କର ଅସଙ୍ଗତି ଅଛି। ସେ ଅସଙ୍ଗତିକୁ ଦୂରୀକରଣ କରିବା ପାଇଁ ଦାବି କରୁଛୁ। ସପ୍ତମ ଦିନ କିଛି ଶିକ୍ଷୟିତ୍ରୀ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସପ୍ତମ ବେତନ ପ୍ରଦାନ କରିବା ପାଇଁ ଦାବି କରୁଛି ଏବଂ ବାରମ୍ବାର ଆଲୋଚନା ଚାଲିଛି। ଯଦି ସରକାର ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରନ୍ତେ ଏବଂ ଅବସର ବୟସ ସୀମା 60 ରୁ 62 ବର୍ଷ ବୃଦ୍ଧି କରିଦିଅନ୍ତେ, ତାହେଲେ ଏ ସମସ୍ତ ସମସ୍ୟା ସମାଧାନ ହୋଇଯାନ୍ତା। ଆମେ ଶୁଣୁଛୁ ନିକଟରେ ସରକାର କେଜିରୁ ପିଜି କରୁଛନ୍ତି, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କେଜିରୁ ପିଜି କରି ସମସ୍ତଙ୍କୁ ମାଗଣା ପଢ଼ାଇବାର ଯେଉଁ ବ୍ୟବସ୍ଥା କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ, କିନ୍ତୁ ସାମଗ୍ରିକ ଭାବରେ ଏଠି ଶିକ୍ଷାୟତନ ବ୍ୟବସ୍ଥାରେ ପରିବର୍ତ୍ତନ କରି ସବୁ ପିଲାଙ୍କୁ ସମାନ ସୁବିଧା ଯୋଗାଇ ଦିଏ, ସବୁ ଶିକ୍ଷକଙ୍କୁ ସମାନ ସୁବିଧା ଯୋଗାଇ ଦେଲେ ତାହେଲେ ଏହା ସରକାରଙ୍କର ଏକ ଯେଉଁ ଅଭିନବ ଉପାୟ ନେଇଛନ୍ତି ତାହେଲେ ଐତିହାସିକ ଏକ ଇଏ ସୃଷ୍ଟି ହେବ। ଆମେ ଆଶା କରିପାରିବା ଯେ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ସମସ୍ତଙ୍କୁ ସମାନ ସୁବିଧା ଯୋଗାଇ ଦେଲା। ଯାହା ବିଜୁ ବାବୁ କରିଥିଲେ ସ୍ୱର୍ଗତ ବିଜୁ ବାବୁ 1994 ମସିହାରେ 3012 ସ୍କୁଲକୁ ସରକାରୀକରଣ କରିଥିଲେ। ଆଜି ପର୍ଯ୍ୟନ୍ତ 26 ବର୍ଷ ବିତିଗଲା, କୌଣସି ସ୍କୁଲ ସରକାରୀକରଣ ହେଇପାରେ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ତୁରନ୍ତ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ଅନୁଦାନ କରୁଥିବା ଶିକ୍ଷୟିତ୍ରୀ ଅନୁଦାନ ପ୍ରଦାନ କରନ୍ତୁ ଏବଂ ଅବସର ନେଉଥିବା ଶିକ୍ଷୟିତ୍ରୀମାନଙ୍କୁ ପେନସନ୍ ଦିଅନ୍ତୁ, ନିଯୁକ୍ତି ବ୍ୟବସ୍ଥା କରନ୍ତୁ। ସାମଗ୍ରିକ ଭାବରେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ଗୋଟିଏ ପ୍ରକାର କରି ସରକାରୀକରଣ କରନ୍ତୁ, ତାହେଲେ ଏଠି ସବୁ ସୁବିଧା ହୋଇପାରିବ। ସମସ୍ତ ଶିକ୍ଷୟିତ୍ରୀ ଏକ ସୁବିଧା ପାଇବେ, ପିଲାମାନେ ମଧ୍ୟ ସବୁ ସୁବିଧା ପାଇପାରିବେ। ଏବଂ ଯଦି ଏକଥା ନ କରନ୍ତି, ଯେଉଁ କମିଟମେଣ୍ଟ କରିଛନ୍ତି ସରକାର, ଆମେ ଆଲୋଚନା ବାରମ୍ବାର ହେଇଛି, ପ୍ରତିଶ୍ରୁତି ମିଳିଛି, କିନ୍ତୁ ସେ ପ୍ରତିଶ୍ରୁତି ଆଜି ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ତାରି ପ୍ରତିବାଦରେ ଆଗାମୀ ଅଗଷ୍ଟ ମାସରେ ଯେଉଁ ବିଗୁଲ ବାଜିଛି ଯାଜପୁର ଆଉ କେନ୍ଦ୍ରାପଡ଼ାରୁ, ସେ ବିଗୁଲ ଆଜି ମଧ୍ୟ କଳାହାଣ୍ଡି ମାଟିରେ ଏବଂ ଆପଣଙ୍କର ସେଇ ବିଗୁଲ ଆଜି ନୂଆପଡ଼ା ଜିଲ୍ଲାରେ ତାହା ମଧ୍ୟ ବାଜିଛି। ଏବଂ ଆମେ ଆଶା କରୁଛୁ ସବୁ ଶନିବାର ରବିବାର ମଧ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ କହିଲେ ସବୁ ଜିଲ୍ଲାର ସାମ୍ବାଦିକ ସମ୍ମିଳନୀ କରି ସବୁ ଜିଲ୍ଲାର ପ୍ରସ୍ତୁତି ବୈଠକ ନେଇ ଆଗାମୀ ଅଗଷ୍ଟ ମାସରେ